ଆଜିର ଗପର ନାଁ ପ୍ରାନ୍ସି। ରାଜା ପ୍ରିନ୍ସଙ୍କ ଝିଅ ପ୍ରାନ୍ସି ଦେଖିବାକୁ ବହୁତ ସୁନ୍ଦର ଥିଲା। ରାଜା ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ପ୍ରାନ୍ସି ଯେତେବେଳେ ଯାହା ଚାହେଁ ରାଜା ପ୍ରିନ୍ସ ତାକୁ ଦିଅନ୍ତି। ଥରେ ପ୍ରାନ୍ସି କହିଲା, ବାପା, ମୁଁ ସବୁବେଳେ ଏକା ପ୍ରକାର ଖେଳନାରେ ଖେଳି ଖେଳି ଚିଡ଼ି ଗଲିଣି। ମୋତେ କିଛି ନୂଆ ଖେଳନା ଦରକାର। ରାଜା ପ୍ରିନ୍ସ ସଙ୍ଗେ ସଙ୍ଗେ ତାଙ୍କ ଟ୍ରେଜେରୀ ଖୋଲି ଗୋଟେ ଚକମକ କରୁଥିବା ସୁନାର ବଲ୍ ଆଣି ପ୍ରାନ୍ସିକୁ ଦେଇ କହିଲେ, ଏହା ବହୁତ ମୂଲ୍ୟବାନ। ଏହାକୁ କେବେ ହଜାଇବୁନି। ଏହା ଖରାରେ ଚକମକ କରିବ। ତେଣୁ ଏହା ଯେପରି ହଜି ନଯାଏ ସେଥିପ୍ରତି ଧ୍ୟାନ ରଖିବୁ। ପ୍ରାନ୍ସି ବଲ୍ଟି ଧରି ଖୁସି ମନରେ ବଗିଚାରେ ଖେଳିବାକୁ ଲାଗିଲା। ଏହି ସମୟରେ ଗୋଟେ ଅସନା ବେଙ୍ଗ ସେଠି ପହଞ୍ଚି ପ୍ରାନ୍ସିକୁ କହିଲା, ମୁଁ ତୁମ ସହିତ ଖେଳିପାରିବି? ଏହା ଶୁଣି ପ୍ରାନ୍ସି ରାଗିଗଲା। କହିଲା, ମୁଁ ଏ ଦୁନିଆର ସବୁଠାରୁ ସୁନ୍ଦରୀ ଝିଅ। ମୁଁ ତୁମ ଭଳି ଅସନା ବେଙ୍ଗ ସହିତ ଖେଳି ପାରିବିନି। ଏହା କହି ସେ ସେଠାରୁ ପଳାଇଗଲା। ତା ପରଦିନ ପ୍ରାନ୍ସି ଗୋଟେ ସୁନସାନ୍ ଜାଗା ବାଛିଲା ଖେଳିବା ପାଇଁ। ସେଠି କେତେଗୁଡ଼ିଏ ଗଛ ଥିଲା ଓ ଗୋଟେ କୂଅ ଥିଲା। ରାଜକୁମାରୀ ବଲ୍ଟିରେ ଖେଳିଲା ସମୟରେ ବହୁତ ଜୋରେ ଖରା ହେଉଥିଲା। ଖରାରେ ଚକମକ କରି ବଲ୍ଟି ସେ କୂଅରେ ପଡ଼ିଗଲା। ଏହି ସମୟରେ ସେହି ଅସନା ବେଙ୍ଗଟି ଆସି ପ୍ରାନ୍ସିକୁ କହିଲା, ହେ ରାଜାର ଝିଅ, ତୁମର କ'ଣ ହୋଇଛି? ପ୍ରାନ୍ସି କହିଲା, ମୋ ବଲ୍ଟି କୂଅରେ ପଡ଼ିଗଲା। ବେଙ୍ଗଟି କହିଲା, ତୁମେ ଯଦି ମୋ ସାଙ୍ଗ ହେବ, ମୋ ସହ ଖେଳିବ, ମୋତେ ତୁମ ସହ ଖୁଆଇବ ଓ ତୁମ ଶଯ୍ୟାରେ ଶୋଇବାକୁ ଦେବ, ତେବେ ମୁଁ ତୁମ ବଲ୍ଟି ଆଣିଦେବି। ପ୍ରାନ୍ସି କହିଲା, ମୁଁ ତୁମର ସବୁ କଥାରେ ରାଜି। ବେଙ୍ଗଟି କୂଅକୁ ଡେଇଁ ପଡ଼ିଲା ଓ ସଙ୍ଗେ ସଙ୍ଗେ ବଲ୍ଟି ଆଣି ପ୍ରାନ୍ସିକୁ ଦେଲା। ପ୍ରାନ୍ସି ଯେମିତି ବଲ୍ଟି ପାଇଲା ସଙ୍ଗେ ସଙ୍ଗେ ସେଠୁ ଦୌଡ଼ି ପଳାଇଲା। ବେଙ୍ଗଟି ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଡାକୁଥାଏ, ହେ ରାଜାର ଝିଅ, ମୋତେ ତୁମ ସହିତ ନେଇଯାଅ। ମାତ୍ର ପ୍ରାନ୍ସି କିଛି ନ ଶୁଣି ଦୌଡ଼ି ପଳାଇଲା। ତା ପରଦିନ ରାଜା ପ୍ରିନ୍ସ ଓ ତାଙ୍କ ଝିଅ ପ୍ରାନ୍ସି ଖାଇ ବସିଥିବା ସମୟରେ ବେଙ୍ଗଟି ଯାଇ ତାଙ୍କ କବାଟ ଠକ୍ ଠକ୍ କଲା। ପ୍ରାନ୍ସି କବାଟ ଖୋଲି ବେଙ୍ଗକୁ ଦେଖି ରାଗିଗଲା ଏବଂ କବାଟ ବନ୍ଦ କରିଦେଲା। ରାଜା ନିଜ ଝିଅକୁ ପଚାରି ସବୁ କଥା ବୁଝିଲା ପରେ ନିଜ ଝିଅକୁ କହିଲେ, ପ୍ରାନ୍ସି, ତୁ ସେ ବେଙ୍ଗକୁ କଥା ଦେଇଛୁ, ତେଣୁ ତୋତେ ତୋ କଥା ରଖିବାକୁ ପଡ଼ିବ। ପ୍ରାନ୍ସି ବେଙ୍ଗକୁ ଘରକୁ ଆଣିଲା ଓ ତାକୁ କିଛି ଖାଇବାକୁ ଦେଲା। ବେଙ୍ଗଟି ଖାଇସାରି ଶୋଇବାକୁ ଚାହିଁଲା। ବେଙ୍ଗଟି କହିଲା, ମୋତେ ତୁମ ଖଟରେ ଶୋଇବାକୁ ଦିଅ। ପ୍ରାନ୍ସି ରାଗିଯାଇ ବେଙ୍ଗଟିକୁ ଫୋପାଡ଼ି ଦେଲା ତ ବେଙ୍ଗଟି ମରିଗଲା। ପ୍ରାନ୍ସି ଡରିଗଲା। ଏବେ ସେ କ'ଣ କରିବ? ସେ ବହୁତ କାନ୍ଦିଲା। ବେଙ୍ଗକୁ ବାରମ୍ବାର କହିଲା, ହେ ବେଙ୍ଗ, ତୁ ବଞ୍ଚିଯା, ନହେଲେ ମୋ ବାପା ମୋତେ ଗାଳି ଦେବେ। ଏହା କହି ସେ ବେଙ୍ଗଟିକୁ ନିଜ ହାତରେ ଧରି ଗେହ୍ଲା କରିବାକୁ ଲାଗିଲା ଓ ସଙ୍ଗେ ସଙ୍ଗେ ବେଙ୍ଗଟି ବଞ୍ଚିଗଲା। ସେ ଗୋଟେ ସୁନ୍ଦର ରାଜକୁମାରରେ ପରିଣତ ହୋଇଗଲା। ଏହା ଦେଖି ପ୍ରାନ୍ସି ଆଶ୍ଚର୍ଯ୍ୟ ହୋଇଗଲା। ତେଣୁ ସେ ରାଜକୁମାରଟି କହିଲା, ମୁଁ ବହୁତ କ୍ରୂର ପ୍ରକୃତିର ଥିଲି ବୋଲି ଜଣେ ଦେବୀ ମୋତେ ଅଭିଶାପ ଦେଇଥିଲେ। ଆଜି ମୋର ଅଭିଶାପ ପୂରଣ ହେଲା। ଏବେ ମୁଁ ଯାଉଛି। ଏହା ଶୁଣି ରାଜକୁମାରୀ ପ୍ରାନ୍ସି ଉଦାସ ହୋଇଗଲା। ସେ କହିଲା, ହେ ରାଜକୁମାର, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ତ ରାଜକୁମାର ଏହା ଶୁଣି କହିଲା, ତେବେ ଠିକ୍ ଅଛି। ଏଥିପାଇଁ ତୁମକୁ ତୁମ କ୍ରୂର ପ୍ରକୃତିକୁ ଛାଡ଼ିବାକୁ ପଡ଼ିବ। ଏ ସଂସାରର ସବୁ ଛୋଟ ବଡ଼ ସୁନ୍ଦର ଅସୁନ୍ଦର ଜୀବଙ୍କୁ ତୁମକୁ ଭଲ ବ୍ୟବହାର ଦେଖାଇବାକୁ ପଡ଼ିବ। ପ୍ରାନ୍ସି କହିଲା, ଠିକ୍ ଅଛି, ମୁଁ ତୁମ ସର୍ତ୍ତରେ ରାଜି ଅଛି। ଏହାପରେ ରାଜା ପ୍ରିନ୍ସ ତାଙ୍କ ଝିଅ ସହିତ ସେହି ରାଜକୁମାର ବିବାହ କରିଦେଲେ। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।